क्लासेस है उसी को कंटिन्यू करेंगे, उसको चेंज करने का कोई जरूरी नहीं है। रीजन 6x है, नॉर्मल है, एकदम फाइनेस्ट प्लान होता है वो पढ़ें। ईयर में भी आप एकदम फाइनेस्ट है वो पढ़ें। पावर आपका 1.5 टू 1.75। ଫାର୍ମାସି କେୟାର ନେଟ୍ରମ୍ ସହଯୋଗରେ ଏଠି ଗୋଟେ ଆଇ ଚେକଅପ୍ କ୍ୟାମ୍ପ କରୁଛନ୍ତି ଏବଂ ସବୁ ବର୍ଗର ଲୋକମାନଙ୍କ ସହ ସାହାଯ୍ୟର ହାତ ବଢ଼ାଇଛନ୍ତି। ଗୋଟେ ଭଲେଣ୍ଟରି ଆକ୍ଟିଭିଟି, ମୁଁ ବହୁତ ଆନନ୍ଦିତ ଯେ ଏଇ କ୍ୟାମ୍ପର ଗୋଟେ ପାର୍ଟ ପାର୍ସନ ହେବାରୁ ବହୁତ କୃତଜ୍ଞତା ଦେବି। ସୋମନାଥ ବାବୁ ଗୌତମ ବାବୁଙ୍କୁ ଯେ ଏଇ ପ୍ରକାର ଗୋଟେ ଇନିସିଏଟିଭ୍, ୟଙ୍ଗ ସେମାନେ ଦୁଇ ଜଣ ଖୁବ୍ ୟଙ୍ଗ ଲୋକ ଏବଂ ସୋସାଇଟି ପାଇଁ ଏ ପ୍ରକାର ଇନିସିଏଟିଭ୍ ପାଇଁ ବହୁତ କୃତଜ୍ଞତା ଜଣାଉଛି। ଆଶା କରୁଛି ଯେ ଆଗାମୀ ଦିନରେ ଆମକୁ ଆହୁରି ପ୍ରୋତ୍ସାହିତ ସେମାନେ କରିବେ, ଆମେ ଅନେକ ଲୋକଙ୍କୁ ଆଜିରେ ଇନଭଲ୍ଭ କରିବେ। ଇମ୍ପଲ୍ସ ଫାର୍ମାସି ତରଫରୁ ମୁଁ ଗୌତମ ଦାସ। ଆମେ ଆଜି 18 December 2022 ଗୋଟେ ଚକ୍ଷୁ ସେବା ଶିବିର ଆମ ଏଇଠି N417 ଭୁବନେଶ୍ୱରରେ ଆରେଞ୍ଜ କରିଛୁ। ଏଥିରେ ଆମେ ସମସ୍ତଙ୍କ ପାଇଁ ଫ୍ରି ଆଇ ଚେକଅପ୍, ଡକ୍ଟର କନସଲଟେସନ୍, ଆଉ ତା ସାଙ୍ଗରେ ମାଗଣାରେ କାଟରାକ୍ଟ ଅପରେସନ୍ ଯଦି କାହାର କିଛି ଅଛି ତାକୁ ବି ଆମେ ଫ୍ରିରେ କରାଉଛୁ। ଏଇଟା ଆଗାମୀ ଦିନରେ ସବୁଦିନ ପାଇଁ ବିଭିନ୍ନ ସମୟରେ ଆମେ ପ୍ରଚାର କରିକି କରିବୁ। ଭବିଷ୍ୟତରେ ଆମେ ଆହୁରି ହେଲ୍ଥ ଚେକଅପ୍ ହେରିକା ବି ଅର୍ଗାନାଇଜ୍ କରିବୁ। ଆଉ ଆଜି ଦିନଠୁ ଆମେ ଏଇଠି 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା ବି ଏଇଠି ଆମର ଏମ୍ ଫାର୍ମାସି ତରଫରୁ ଷ୍ଟାର୍ଟ କରୁଛୁ। ଆଉ ଏଇଥିରେ ମ୍ୟାଡ଼ାମ୍ ଆମର କର୍ପୋରେଟର ମାନସୀ ରାଣୀ ସୁନ୍ଦର ରାୟ ତାଙ୍କର ବହୁତ ସହଯୋଗ ଅଛି, ସିଏ ଆସିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଭବିଷ୍ୟତରେ କେମିତି ଆମେ ଅଧିକାରୁ ଅଧିକା ଲୋକଙ୍କ ସେବା କରିପାରିବୁ ସେଇଥିପାଇଁ ଏଇଠି ସବୁ ପ୍ରଚେଷ୍ଟା। ଆଜିକା ଡେଟ୍ରେ କେତେ ପ୍ରକାର ବହୁତ ଏମର୍ଜେନ୍ସି ହେଲେ କେହି ଲୋକଟିଏ ନାହିଁ କି ହସ୍ପିଟାଲରେ ପହଞ୍ଚାଇବାକୁ, ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିଏ ଯିବାକୁ ଚାହିଁବ ସେଠି ବି ଆମେ ତାଙ୍କୁ ପହଞ୍ଚାଇବୁ, ଆଉ ଯିଏ କେଉଁଠି ବେସରକାରୀ ଜାଗାରେ ଯିବାକୁ ଚାହିଁବ ସେଠି ବି ଆମେ ପହଞ୍ଚାଇବୁ। କେମିତି କ'ଣ ରହିଛି ଏଠି? ଆମେ ବହୁତ ନୋମିନାଲ୍ ଚାର୍ଜ କରୁଛୁ, ଆଉ ସେଇଟା କେତେବେଳେର କେଉଁ ଡିଷ୍ଟାନ୍ସ ନେଇକି, କାହିଁକିନା ତେଲ ଦର ଏତେ ଅଧିକା ହେଇଗଲାଣି ଯେ ସବୁ ମାନେ ଆରେଞ୍ଜମେଣ୍ଟ କରାଇବାଟା ଫ୍ରିରେ ଆମ ପକ୍ଷରେ ବି ସୀମିତ ସମ୍ବଳ ଭିତରେ ହୋଉ ପସିବୁଲ୍ ହେଇପାରୁନି। ଆମେ ସେଥିପାଇଁ ତେଲକୁ ଯେତିକି ନୋମିନାଲ୍ ଚାର୍ଜେସ୍ ସେତିକି ଚାର୍ଜେବୁଲ୍ ରହିବ।